ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି। ବିଜେପୁର ଉପନିର୍ବାଚନରେ ଦଳୀୟ ଟିକେଟ୍ରୁ ବଞ୍ଚିତ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଶୋକ ପାଣିଗ୍ରାହୀ। ଏଣେଇ ସେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଆଗକୁ କ'ଣ ହେବ ତାହା କର୍ମୀ ନିଷ୍ପତ୍ତି ନେବେ, କର୍ମୀ ଯାହା ନିଷ୍ପତ୍ତି ନେବେ ତାହା କରିବି। ବିଜେପି ଚଳିତ ଥର ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି। ଅଶୋକ ପାଣିଗ୍ରାହୀ କହିଥିଲେ ସିଏ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ, ସଂସଦୀୟ ବୋର୍ଡ ହୁଏତ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବେ। ଅଶୋକ ପାଣିଗ୍ରାହୀ 2000 ବିଜେଡିରୁ ବିଜେପୁର ବିଧାୟକ ହୋଇଥିଲେ। 2014 ଟିକେଟ୍ ମିଳିନଥିବାରୁ ବିଜେଡି ପ୍ରତି ଦୂରତା ବଢ଼ିଥିଲା। 2018 ବିଜେପୁର ଉପନିର୍ବାଚନ ବେଳେ ସେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ, ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କଠାରୁ ହାରିଯାଇଥିଲେ। 2019 ସାଧାରଣ ନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିନଥିଲା। ଏବେ ପୁଣି ବିଜେପୁରରେ ଉପନିର୍ବାଚନ ହେଉଥିବା ବେଳେ ତାଙ୍କୁ ଟିକେଟ୍ ମିଳିନାହିଁ, ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି।